ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ କ୍ୟୁଟି କିଟୁ, ମୋ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ବାବା ଧବଳେଶ୍ୱର। ତ ମୁଁ ଆଜି ଆସିକି ପହଞ୍ଚି ଯାଇଛି ଆମ ଧବଳେଶ୍ୱର ମନ୍ଦିରକୁ। ମୁଁ ଗାଁକୁ ଆସିଥିଲି, ସେଥିପାଇଁ ଗାଁ ମନ୍ଦିରକୁ ନ ଆସିବି ସେମିତି ତ ହେଇପାରିବନି। ତ କ'ଣ ଆପଣମାନେ ଜାଣିଛନ୍ତି ଏହି ମନ୍ଦିରର ନାଁ ଧବଳେଶ୍ୱର କ'ଣ ପାଇଁ? ତ ଲୋକମାନେ କୁହନ୍ତି କି ବହୁତ ସମୟ ପୂର୍ବରୁ ଗୋଟେ ସାହୁକାର ଥିଲା, ତାର ଦୁଇଟା କଳା ବଳଦ ଥିଲା। ତ ତାକୁ ଯେଉଁ ଗଉଡ଼ ରଖୁଥିଲା, ସେ ପଇସା ଅଭାବରୁ ସେ ଦୁଇଟା କଳା ବଳଦକୁ ଚୋରି କରିକିନା ମନ୍ଦିରରେ ଯେତେବେଳେ ଲୁଚେଇ ଦେଲା, ସେତେବେଳେ ମନ୍ଦିରର କବାଟଟା ପଡ଼ିଗଲା। ତ ସେ ରାଜା ପାଖକୁ ଯେତେବେଳେ ଯାଇକିନା ସେ ସାହୁକାର କହିଲା, ତ ରାଜା କହିଲେ ସକାଳକୁ ଯେତେବେଳେ କବାଟ ଖୋଲିବ, ଯଦି ତା ଭିତରେ କଳା ବଳଦ ବାହାରିଲେ ତାହେଲେ ସେ ଗଉଡ଼ର ମୁଣ୍ଡ କାଟ ହେବ। କିନ୍ତୁ ସକାଳ ହେଲା ବେଳକୁ ଯେତେବେଳେ କବାଟ ଖୋଲା ହେଲା, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କାହିଁକି ନା ତା ଭିତରେ ଯେଉଁ କଳା ବଳଦ ଥିଲେ ସେମାନେ ଧଳା ହେଇଯାଇଥିଲେ। କଳା ବଳଦକୁ ଧଳା ବଳଦ ହେଇଯିବାରୁ ସେହି ମନ୍ଦିରର ନାଁ ଧବଳେଶ୍ୱର ପଇଲା। ଭିତରେ ଫଟୋ ଉଠାଇବା ଆଲାଉ ନଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ବେଶର ଫଟୋ ପଠାଇ ଦେଇଛି। ଏବେ ଦେଖା ହେବା ନେକ୍ସଟ ମିନି ବ୍ଲଗ୍ରେ। ସେବେ ଯାଏଁ ବାଏ ବାଏ।